ଚାଲନ୍ତୁ ଦେଖିବା ହଜବେଣ୍ଡଙ୍କ ହାତରୁ ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ, ଚିଙ୍ଗୁଡ଼ିକୁ ସଫା କରିକି ନେଇଯାଇଛି। ସେଥିରେ ସୋରିଷ ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା, ଗରମ ମସଲା, ଲୁଣ ସବୁତକ ପକାଇକି ଭଲକି ଗୋଳେଇ ନେବା। ଦେଖନ୍ତୁ, ଭଲକି ଗୋଳେଇକି ସାଇଡ଼୍ କରିକି ମୁଁ ରଖିଦେଇଛି। ଏପଟେ ଗ୍ୟାସ୍ ଉପରେ ଗୋଟେ ତେଲ କଡ଼େଇ ବସେଇକି ଅଳ୍ପ ଟିକେ ତେଲ ନେଇକି ଆଳୁକୁ ଭାଜି ଦେଇଛି। ସେ ଆଳୁ ଭଜା ହେଇସାରିଲା ପରେ ଗୋଟେ ପାତ୍ରକୁ କାଢ଼ିକି ରଖିଦେଇଛି। ତାପରେ ଏପଟେ ଚିଙ୍ଗୁଡ଼ିକୁ ଭାଜିଦେଲି। ଅଳ୍ପ ସୋରିଷ ତେଲରେ କଲେ ଆପଣ ବହୁତ ଟେଷ୍ଟ ଲାଗିବ। ସୋରିଷ ତେଲରେ ଭାଜି ଦେଇଛି। ଏପଟେ ଟମାଟୋ, ପିଆଜକୁ ଚୁନ ଚୁନ କରିକିନା ମୁଁ କାଟି ଦେଇଛି, ଯେଉଁଥିରେ କି ପିଆଜ ଜଲ୍ଦି ସିଝିବାକୁ ହେବ, ଜଲ୍ଦି ସିଝିଯିବ। ସେପଟେ ତେଲ କଡ଼େଇ ବସେଇକିନା ଗୋଟା ଗରମ ମସଲାକୁ ନେଇଯାଇଛି। ତାପରେ ପିଆଜକୁ କାଟିକି ଯେଉଁ ରଖିଥିଲେ, ସେସବୁକୁ ଦେଇଦେବି। ପିଆଜକୁ ଭଲ ଭାବରେ ତେଲ ସହିତ ଗୋଳେଇ ନେବା ବା ଗରମ ମସଲା ସହିତ ଗୋଳେଇ ନେବା। ଅଳ୍ପ ଟିକେ ଲୁଣ ଦେଇଦେବା ତାକି ଜଲ୍ଦି ସିଝିଯିବ। ଦେଖନ୍ତୁ, ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଭାଜିଦେବେ ତେଲକୁ, ସରି, ପିଆଜକୁ ଭାଜିଦେବେ। ପିଆଜ ଭଜା ହେଇ, ପିଆଜଟା ସିଝି ସାରିଲା ପରେ ଅଳ୍ପ ସେଥିରେ ଟମାଟୋକୁ ଦେଇକି ଭଲକିନା ଗୋଳେଇ ନେବେ। ସେଇଥିରେ ଅଦା ରସୁଣ ପେଷ୍ଟ ଦେଇଦେବେ, ଲଙ୍କା ଗୁଣ୍ଡ ଦେଇଦେବେ, ଧନିଆ ଗୁଣ୍ଡ ଦେଇଦେବେ, ହଳଦୀ ଗୁଣ୍ଡ। ଆଗରୁ ମୁଁ ଲୁଣ ପକାଇଥିଲି, ସେଥିପାଇଁ ଏଥିରେ ମୁଁ ଅଳ୍ପ ଲୁଣ ଦେଉଛି। ଭଲ ଭାବରେ ତାକୁ ସବୁତକ ମିଶାଇଦେବା। ତାପରେ ଢକ୍କଣ ଲଗାଇକିନା ଗୋଟେ ମିନିଟ୍ ରଖିଦେଇକି ତାପରେ ଧନିଆ, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ମସଲାକୁ ଦେଇକିନା ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶିଗଲା ସବୁତକ। ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲା। ଦେଖନ୍ତୁ, 2 ମିନିଟ୍ ଢକ୍କଣ ଦେଇକି ଲଗାଇ ସାରିଲା ପରେ ସେଇଥିରୁ ତେଲ ବାହାରିଗଲା। ତାପରେ ମୁଁ ଚିଙ୍ଗୁଡ଼ି, ଆଳୁକୁ ସବୁ ପକାଇଦେଲି, ଦେଇକିନା ପାଣି ଦେଇଦେଲି, ବସାଇଦେବା। ହେଇଗଲା ଆମ ଚିଙ୍ଗୁଡ଼ି ଝୋଳ। Thank you.